ମା, ଖାଲିଟାରେ ମୋତେ କେମିତି ମାରି ପକାଉଛି ଦେଖେ ମା। ସୁମିର ଚିତ୍କାର ଶୁଣିପାରିଲେ ସିପ୍ରା। ସୁମି ତାର ବର ସୁଶାନ୍ତ ଓ ପୁଅ ଝିଅଙ୍କ ସହ ରହେ ସିପ୍ରାଙ୍କ ସର୍ଭେଣ୍ଟ କ୍ୱାର୍ଟରରେ। ସୁଶାନ୍ତ ମ୍ୟୁନିସିପାଲିଟି ଅଫିସରେ କାମ କରେ ସକାଳ ବେଳା, ଆଉ ସନ୍ଧ୍ୟାରେ ସିପ୍ରାଙ୍କ ବଗିଚା ଦେଖାଦେଖି କରେ। ଦରମା ପାଇବା ଦିନ ଡେରିରେ ଘରକୁ ଫେରିବା ଥିଲା ସୁଶାନ୍ତର ଅଭ୍ୟାସ। ପକେଟ୍ ଗରମ ହେବା ସହ ଦାରୁ ଭିତରେ ବୁଡ଼ି ଦେହକୁ ଗରମ କରି ଘରକୁ ଫେରିଲା ବେଳକୁ ନିଶାଟା ମୁଣ୍ଡକୁ ଚଢ଼ି ଯାଇଥାଏ। ସେତେବେଳେ ବଡ଼ ପାଟିରେ ଖାଇବାକୁ ମାଗେ ସୁମିକୁ। ମାଛ ରାନ୍ଧିଛୁ, ଛତୁ ଭଜା କରିଛୁ, ଦେ ଖାଇବାକୁ। ସୁମି ଆଉ ଟିକେ ଚଢ଼ା ଗଳାରେ କହିଲା, ମାଛ ଧରିକି ଆଣୁନୁ, ଛତୁ କିଣିକି ଆଣୁନୁ, ମୁଁ ରାନ୍ଧିଦେବି ଆଉ ବାଢ଼ିଦେବି ଯେ ତୁ ବସି ଗିଳିବୁ। ସେତିକି କଥାରେ ସୁଶାନ୍ତର ବ୍ରହ୍ମ ଚିଡ଼ିଯାଏ। ଝଣ ଝଣ ଶବ୍ଦ କରି ଘରର ଗିନା କଂସା ଲୋଟା ଘର ବାହାରେ ଆସି ପଡ଼େ। ତାପରେ ସବୁ ଶୂନଶାନ। ବସିଥିବା ଜାଗାରେ ଗଡ଼ି ପଡ଼େ ସେ ଆଉ ନିଦରେ ଚୁର୍ ହେଇଯାଏ। ସୁମି ଜାଣେ ତାକୁ ଉଠେଇ ଲାଭ ନାହିଁ। ସେ ପିଲାମାନଙ୍କୁ ଖୁଆଇ ନିଜେ ଖାଇ ଶୋଇପଡ଼େ। ତା ପରଦିନ ସକାଳକୁ ସୁଶାନ୍ତ ଆଉ ସୁମି ଭୁଲି ଯାଆନ୍ତି ବିଗତ ରାତିର ଘଟଣାକୁ। ସୁଶାନ୍ତ ସକାଳୁ ବିଡ଼ି ଟାଣି ଟାଣି ଚାଲିଯାଏ ତାର କର୍ମସ୍ଥଳୀକୁ। ସୁମି ଚାଲିଆସେ ସିପ୍ରାଙ୍କ ଘରକୁ। ତାଙ୍କ ଘର କାମ ସାରି ସିପ୍ରା କଲେଜ ଚାଲିଗଲା ପରେ ସେ ଫେରିଯାଏ ତା ଘରକୁ। 2ଟା ବେଳକୁ ଫେରି ସୁଶାନ୍ତ, ସୁମି ଓ ପିଲାମାନେ ଏକାଠି ଖାଇଦିଅନ୍ତି। 4ଟା ବାଜିଲେ ସୁଶାନ୍ତ ସିପ୍ରାଙ୍କ ବଗିଚା କାମ କରେ। ସିପ୍ରା କଲେଜରୁ ଫେରିବା ମାତ୍ରେ ତାଙ୍କରି ବଗିଚାର ଫୁଲରେ ତୋଡ଼ାଟିଏ କରି ବଢ଼େଇ ଦିଏ ତାଙ୍କୁ। ପିଲା ଦୁଇଟିଙ୍କୁ ନେଇ ଖୁବ୍ ଭଲରେ ଚଳୁଥିଲେ ସୁଶାନ୍ତ ଆଉ ସୁମି। କିନ୍ତୁ ଏଇ କେତେ ଦିନ ହେଲା ପ୍ରାୟ ପ୍ରତ୍ୟେକ ଦିନ ସୁଶାନ୍ତ ସଞ୍ଜରେ ମଦ ପିଇ ସୁମିକୁ ମାରଧର କରୁଥିବା ସିପ୍ରା ଲକ୍ଷ୍ୟ କରୁଛନ୍ତି। ସୁମିର ବୁକୁଥରା ଚିତ୍କାର ପୁଣି ଶୁଣିପାରିଲେ ସିପ୍ରା। ଡ୍ରଇଂ ରୁମ୍ ଝରକା ବାଟେ ସିପ୍ରା ଦେଖିଲେ ସୁମି ଦୁଇ ହାତରେ ଛୁଆ ଦୁଇଟିଙ୍କୁ କାଖେଇ କାନ୍ଦି କାନ୍ଦି ଚିତ୍କାର କରି ଆସୁଛି। ତାକୁ ଦେଖି ସେ ଝରକା ପାଖକୁ ଚାଲି ଆସିଲେ। ଝରକା ସେପଟେ ସୁମି ଆଉ ଘର ସୁମି ଆଉ ତାର ଦୁଇଟା ପିଲା ଆକ୍ତାମାକ୍ତା ହୋଇ କାନ୍ଦୁଛନ୍ତି। ରାଗରେ ସିପ୍ରା ଡାକ ପକାଇଲେ ସୁଶାନ୍ତକୁ। ସେ ଆସି ଠିଆ ହେଲା ସୁମି ପାଖରେ। କ'ଣ ପାଇଁ ତାକୁ ମାରୁଛୁ? ପଚାରିଲେ ସିପ୍ରା। ମୁଁ ମାରିବି ମା, କହିଲା ସୁଶାନ୍ତ। ସେତେବେଳେ ତା ପାଟିରୁ ମଦ ଗନ୍ଧ ଆସୁଥାଏ, ଆଖି ଦୁଇଟା ଲାଲ ହୋଇଯାଇଥାଏ ଆଉ ନିଶ୍ୱାସ ପ୍ରଖର। ହାତକୁ ମୁଠା କରି ପଛକୁ ନେଇ ସୁମିକୁ ମୁଥଟିଏ ମାରିବାକୁ ଉଦ୍ୟତ ହେଲା ସେ। ଝରକା ବାଟେ ନିଜ ହାତକୁ ବଢ଼େଇ ସୁମିର ମୁହଁ ପାଖରେ ରଖିଦେଲେ ସିପ୍ରା। ଚିତ୍କାର କଲେ, ତା ଦେହରେ ହାତ ଦେବୁ ତ ଦେଖିବୁ। ହାତ ତଳକୁ ଖସେଇ ଦେଲା ସୁଶାନ୍ତ। କହିଲା, ମା, ତୁମେ ତ ମୋର ମା ବାପା। ତୁମେ ଶୁଣ, ସକାଳ 5ଟାରୁ ମୁଁ ବାହାରି ଯାଉଛି କାମ କରିବାକୁ। ଆଜି ଦରମା ଟଙ୍କା ଧରି ଆସିଲା ବେଳକୁ ସଞ୍ଜ ହେଲାଣି। ସକାଳଠୁ ମୁଁ କିଛି ଖାଇନି। ଭୋକରେ ମୁଁ ଆଉଟୁ ପାଉଟୁ ହେଉଛି। ମୋ ପାଇଁ ଭାତ ରଖିନି ମା। ସବୁ ମିଛ ମା, ଖାଲି କହିଲି ଅପରିଷ୍କାର ହେଇଛୁ, ଲୁଗା ବଦଳେଇ ଗାଧେଇ କରି ଆସେ, ମୁଁ ଖାଇବାକୁ ବାଢ଼ିଦେବି। ମୋର କ'ଣ ଭୁଲ ହେଲା ମା? ଏତିକିରେ ମୋ ଗାଲରେ ପିଠିରେ ଚାପୁଡ଼ା ବିଧା ମାରିଛି, କହିଲା ସୁମି। ଝରକା ଏପଟେ ସିପ୍ରା, ସେପଟେ ସୁମି ଆଉ ଗୋଟିଏ ହାତରେ ମୁନ୍ନା ଆଉ ମୁନ୍ନିକୁ ଧରି ସେମାନଙ୍କ ପଛପଟେ ମୁଣ୍ଡ ଲୁଚେଇବାକୁ ଚେଷ୍ଟା କରୁଛି। ପିଲା ଦୁହେଁ ଛାନିଆରେ କାନ୍ଦୁଛନ୍ତି। ସୁଶାନ୍ତର ରାଗ ଅସମ୍ଭାଳ ହେଲାଣି। ମୁହଁର ମାଂସପେଶୀ ଗୁଡ଼ିକ ଟାଣି ହେଇଗଲାଣି। ଦେହ ତାର ଥରୁଛି। ହଠାତ୍ ତଳେ ବସିପଡ଼ି ସୁଶାନ୍ତ ସୁମିର ଗୋଡ଼ ଦୁଇଟାକୁ ଟାଣି ଦେଲା। ଅପ୍ରସ୍ତୁତ ସୁମି କଚାଡ଼ି ହୋଇ ତଳେ ପଡ଼ିଗଲା। ଚମକି ପଡ଼ିଲେ ସିପ୍ରା। ମରିଗଲି ମରିଗଲି ପାଟି କରୁଛି ସୁମି। ରାଗରେ ସିପ୍ରା ଥରୁଥିଲେ। ପୋଲିସକୁ ଡାକୁଛି କହି ଇସାରାରେ ନିର୍ଦ୍ଦେଶ ଦେଲେ ସୁମିକୁ ପିଲା ଦୁଇଟିଙ୍କୁ ଧରି ଦାଣ୍ଡ ପଟେ ତାଙ୍କ ଘର ଭିତରକୁ ଚାଲି ଆସିବା ପାଇଁ। ପୋଲିସର ନାଁ ଶୁଣି ସୁଶାନ୍ତ ଡରିଗଲା। ବାରଣ୍ଡାରେ ଗୋଟିଏ କୋଣରେ ବସିଗଲା। ଘୃଣା ଆଉ ବିରକ୍ତିରେ ଝରକା ବନ୍ଦ କରି ଫେରି ଆସିଲେ ସିପ୍ରା। ରାତି ହେଲାଣି। ସୁମିକୁ ରୁଟି ତରକାରୀ ଖାଇଦେବାକୁ କହିଲେ। ସେ ଖାଇଲାନି। ପିଲା ଦୁଇଟିଙ୍କୁ ଖୁଆଇ ଶୋଇପଡ଼ିଲା। ନିଜ ଶୋଇବା ଘରକୁ ଗଲେ ସିପ୍ରା। ସ୍ୱାମୀ ଦୁଷ୍ମନ୍ତ ଇଜି ଚେୟାରରେ ଶୋଇପଡ଼ିଛନ୍ତି। ଏ ପାଟିଗୋଳ ତାଙ୍କ କାନରେ କିଛି କିଛି ପଡ଼ିଥିବ ନିଶ୍ଚୟ। କିନ୍ତୁ କ'ଣ ବା ସେ କରିପାରନ୍ତି? ସେ ନିଜେ ତ ଅଥର୍ବ। ସିପ୍ରା ହିଁ ତାଙ୍କର ସାହାରା, ତାଙ୍କର ଆଶାବାଡ଼ି, ପରିଆ ଖୁଣ୍ଟ। ସିପ୍ରା ଉଠେଇଲେ ସେ ଉଠିବେ, ସିପ୍ରା ଚଲେଇଲେ ସେ ଚାଲିବେ, ସିପ୍ରା ଖୁଆଇଲେ ସେ ଖାଇବେ। ଦୀର୍ଘ 3 ବର୍ଷ ଧରି ଏଇ ଅପାହିଜର ଜୀବନ ସେ କଟଉଛନ୍ତି। ଚକ୍ଷୁହୀନ ସରୀସୃପର ଜୀବନ ତାଙ୍କର। ଇଜି ଚେୟାର ପାଖକୁ ଟେବୁଲକୁ ଟାଣି ଆଣିଲେ ସିପ୍ରା। ଅଣ୍ଡା ସିଝା, ରୁଟି ଆଉ କ୍ଷୀର ଆଣି ଖୁଆଇଦେଲେ ଦୁଷ୍ମନ୍ତକୁ। ମୁହଁକୁ ଧୋଇ ହାତ ଧରି ତାଙ୍କ ଖଟ ଉପରେ ତାଙ୍କୁ ଶୁଆଇଦେଲେ। ଖାଇବାକୁ ଇଚ୍ଛା ହେଉନଥିଲା ତାଙ୍କର। ଅତୀତର କଥା ଗୁଡ଼ିକ ମନେ ପଡ଼ି ମନଟା ବିଷେଇ ହେଉଥିଲା। ସ୍ଥାନୀୟ ମହିଳା କଲେଜର ଅଧ୍ୟକ୍ଷା ସିପ୍ରା ତାଙ୍କ ଘର କାମ କରୁଥିବା ସୁମିର ବର୍ତ୍ତମାନ ଜୀବନ ସହ ନିଜର ଅତୀତକୁ ତଉଲୁଥିଲେ। ଏମିତି ସୁଶାନ୍ତ ପରି ଡ୍ରିଙ୍କ କରି ଦୁଷ୍ମନ୍ତ ଫେରୁଥିଲେ କ୍ଲବରୁ, ଆଉ ଏମିତି ସୁମି ପରି ତଳେ ପଡ଼ି ଗୋଇଠା ମାଡ଼ ଖାଉଥିଲେ ସିପ୍ରା। ପାର୍ଥକ୍ୟ ଏତିକି, ସୁଶାନ୍ତ ପିଉଛି ଶସ୍ତା ଦେଶୀ ମଦ ଆଉ ପାଟିରେ ତାର ଶସ୍ତା ଭାଷା। ଦୁଷ୍ମନ୍ତ ପିଉଥିଲେ ସାମ୍ପେନ୍, ପାଟିରେ ତାଙ୍କର ଥିଲା ସଫିଷ୍ଟିକେଟେଡ୍ ଗାଳି। ନିଦ ଆଖିରୁ ଦୂରେଇଗଲା। ଅତୀତଟା ପୃଷ୍ଠା ପୃଷ୍ଠା ହୋଇ ଉଠୁଛି ତାଙ୍କ ଆଖି ଆଗରେ। ମନେ ପଡ଼ିଗଲା ସିପ୍ରାଙ୍କର 25 ବର୍ଷ ତଳର ଏକ ବର୍ଷା ଧୁଆ ଶୀତୁଆ ସଞ୍ଜର ଘଟଣା। ସେ ଅଷାଢ଼ ହୋଇ ଜାମ୍ମୁର ବିଏସ୍ଏଫ୍ କଲୋନୀରେ ତାଙ୍କର ଡାକ୍ତର ସ୍ୱାମୀଙ୍କର ସରକାରୀ ଘରର ଡ୍ରଇଂ ରୁମ୍ର ଚଟାଣରେ କାନ୍ଥକୁ ଜାକି ବସିଛନ୍ତି, ଆଉ ଦୁଷ୍ମନ୍ତ ଡ୍ରିଙ୍କ କରି ନିଜର ହିତାହିତ ଜ୍ଞାନ ହରି ଗୋଇଠା ଉପରେ ଗୋଇଠା ମାରି ଚାଲିଛନ୍ତି ତାଙ୍କୁ। ଦୋଷ ତାଙ୍କର ଏତିକି ଥିଲା ଯେ ସେ ତାଙ୍କ ସହ କ୍ଲବକୁ ଯାଇ ଅନ୍ୟ ପୁରୁଷ ସହ ନାଚିବାକୁ ମନା କରିଥିଲେ, ଆଉ କହିଥିଲେ ଦୁଷ୍ମନ୍ତ ମଧ୍ୟ ଅନ୍ୟର ସ୍ତ୍ରୀ ସହ ନାଚିବା ଦେଖିବାକୁ ସେ ପସନ୍ଦ କରିବେନି। ଦୁଷ୍ମନ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚିଗଲା। ଘୋଷାରି ଘୋଷାରି ତାଙ୍କୁ ଘରୁ ବାହାର କରି କବାଟ ବନ୍ଦ କରି ନିଜ ବେଡ଼ରୁମ୍ରେ ଶୋଇଗଲେ ସେ। ସାମ୍ପେନ୍ ନିଦ୍ରା ଶୀଘ୍ର ଘାରିଗଲା ତାଙ୍କୁ। ବାହାରେ କିଟିକିଟି ଅନ୍ଧାର, ବର୍ଷଣ ମୁଖର ରାତି। ସେ ସେମିତି ବସି ରହିଲେ ଅସହାୟ ସାଥୀହୀନା କପଟିଟି ପରି। ବର୍ଷା ଓ ଅନ୍ଧାରର ତାଣ୍ଡବ ନୃତ୍ୟ ତାଙ୍କ ସମ୍ମୁଖରେ। ବିଜୁଳି ଚମକେଇ ଦେଉଥିଲା, ଘଡ଼ଘଡ଼ି ଧମକେଇ ଦେଉଥିଲା। କବାଟକୁ ଆସ୍ତେ ଆସ୍ତେ ଖଟଖଟ କଲେ, ବେଲ୍ ଚିପିଲେ, କିନ୍ତୁ ସାମ୍ପେନ୍ର ନିଶା କ'ଣ ଏତେ ଶୀଘ୍ର ଛାଡ଼ିଯିବ ଯେ ନିଦ ଭାଙ୍ଗିବ? ନିଜର ପିନ୍ଧିଲା ଲୁଗାକୁ ଦେହରେ ଜଡ଼େଇ କବାଟକୁ ଆଉଜି ବସିଗଲେ ସେ। ରାତି କ୍ରମଶଃ ବର୍ଷି ଅସି ହେଉଥିଲା। ବର୍ଷା ଧୀରେ ଧୀରେ କମି ଆସିଲା। ଆକାଶରେ ଗୋଟିଏ ମାତ୍ର ନିଃସଙ୍ଗ ନକ୍ଷତ୍ର। ଭୋର ହେଲା ମାତ୍ରେ ଘର ପଛପଟେ ଥିବା ବଗିଚା ଭିତରକୁ ଚାଲିଗଲେ ସେ। ଦୁଷ୍ମନ୍ତ ପ୍ରାତଃଭ୍ରମଣରେ ଚାଲିଗଲା ପରେ ଘରକୁ ଗଲେ ସେ। ଜ୍ୱରରେ ଦେହ କମ୍ପୁଥିଲା ତାଙ୍କର। ଘୋଡ଼ି ଗାଡ଼ି ହୋଇ ଖଟ ଉପରେ ଶୋଇଗଲେ ସିପ୍ରା। ଦୁଷ୍ମନ୍ତ ଫେରିଲେ, କିଛି ବି କହିଲେନି ତାଙ୍କୁ। ନିଜର କାମ ସାରି ହସ୍ପିଟାଲ ଚାଲିଗଲେ। ନୂଆ ବାହା ହୋଇ ଜାମ୍ମୁ ଯିବାର ମାସକ ପରର ଘଟଣା ଥିଲା ଏଇଟା। ପ୍ରଥମ ଦିନରୁ ହିଁ ଡ୍ୟୁଟି ପରେ ହସ୍ପିଟାଲକୁ ଫେରି ସିପ୍ରାଙ୍କୁ ବାଧ୍ୟ କରନ୍ତି ଦୁଷ୍ମନ୍ତ ରାତିରେ ତାଙ୍କ ସହ କ୍ଲବକୁ ଯିବାକୁ। କିନ୍ତୁ କ୍ଲବର ପରିବେଶ ତାଙ୍କୁ ଆଦୌ ଭଲ ଲାଗେନି ବୋଲି ରୋକଠୋକ ମନା କରିଦିଅନ୍ତି ସିପ୍ରା। ବିରକ୍ତ ହୋଇ ଏକା ଏକା ଚାଲିଯାଆନ୍ତି ସେ। ରାତିର ପ୍ରହର ବଢ଼ି ଚାଲେ। ଏତେ ବଡ଼ ଘରଟାରେ ଏକା ରହିବାକୁ ଭୟ ଲାଗେ ସିପ୍ରାଙ୍କୁ। ମଧ୍ୟରାତ୍ର ପରେ ଫେରନ୍ତି ଦୁଷ୍ମନ୍ତ ସାମ୍ପେନ୍ର ସାଗରରେ ଉବୁଟୁବୁ ହୋଇ। ଟଳି ଟଳି ଘର ଭିତରକୁ ପଶି ଜୋତା ମୋଜା ସହ ଖଟ ଉପରେ ପଡ଼ିଯାଆନ୍ତି ଦୁଷ୍ମନ୍ତ। ଆଉ ଚେତା ରହେନି। କ୍ଲବରେ କିଛି ଖାଇଦିଅନ୍ତି ନିଶ୍ଚୟ। ଦିନରେ ନିଶା କବଳିତ ନଥିଲା ବେଳେ ସିପ୍ରା ବହୁତ ବୁଝାନ୍ତି ନ ପିଇବାକୁ, ରାଣ ପକାନ୍ତି, ନିୟମ କରାନ୍ତି, କିନ୍ତୁ କ୍ଲବକୁ ଚାଲିଗଲେ ସେ ସବୁକିଛି ଭୁଲିଯାଆନ୍ତି। ପ୍ରଥମେ ପିଇବାଟା ଥିଲା ତାଙ୍କର ସଉକ, ଷ୍ଟାଟସ୍ ସିମ୍ବଲ। କିନ୍ତୁ ସେହି ସଉକ ଦାନବ ସାଜି ତାଙ୍କର ନିଶା ହୋଇଗଲା। ସୀମା ଯେଉଁ ଚରିତ୍ରର ଝିଅ, ଏକଥା ସେ ଆଗରୁ ଜାଣିଥିଲେ ଦୁଷ୍ମନ୍ତକୁ ବିବାହ କରିବାକୁ ଆଦୌ ରାଜି ହୋଇନଥାନ୍ତେ। ସବୁ ଝିଅଙ୍କ ପରି ବାହାଘର ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସିପ୍ରା। ଦୁଇ ଜଣ ସାଙ୍ଗ ହୋଇ ଘର କରିବେ, ମିଳିମିଶି ହସ ଖୁସିରେ ସଜେଇ ଦେବେ ତାଙ୍କ ପୃଥିବୀକୁ। କିନ୍ତୁ ତାଙ୍କର ସ୍ୱପ୍ନ ଅଧା ଦେଖା ରହିଗଲା। ସିପ୍ରା ଦିନେ ବିଏସ୍ଏଫ୍ର ଡିଜିଙ୍କ ଠାରୁ ଖବର ପାଇଲେ ଯେ କାର୍ ଆକ୍ସିଡେଣ୍ଟରେ ଦୁଷ୍ମନ୍ତଙ୍କ ଅବସ୍ଥା ବହୁତ ଖରାପ ଅଛି। ନିଶାଗ୍ରସ୍ତ ହୋଇ ଗାଡ଼ି ଚଲଉ ଚଲଉ ଗାଡ଼ିର କବାଟ ଖୋଲି ଦେଇଥିଲେ ଦୁଷ୍ମନ୍ତ। ଚଳନ୍ତା କାର୍ରୁ ରାସ୍ତାରେ ଖସି ପଡ଼ିଲେ, ଆଉ କାର୍ଟା ଆଗକୁ ଯାଇ ଗୋଟିଏ ଗଛରେ ପିଟି ହୋଇ ଭାଙ୍ଗି ଯାଇଥିଲା। ମୁହଁ ମାଡ଼ି ପଡ଼ିଯାଇଥିବାରୁ ଆଖି ଦୁଇଟି ନଷ୍ଟ ହେବା ସହ ହାତର ଗୋଡ଼ର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। କିଛି ମାସ ବିଏସ୍ଏଫ୍ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ନିଜ ଘରକୁ ନେଇ ଆସିଲେ ତାଙ୍କୁ ସିପ୍ରା। ହାତ ଗୋଡ଼ ଠିକ୍ ହୋଇଗଲା ସିନା, ଆଖି ଦୁଇଟିକୁ ହରେଇ ଦେଇଥିଲେ ସେ। ଏହି ଦୁର୍ଘଟଣା ପରେ ସାମ୍ପେନ୍ର ମୋହ ପୂରାପୂରି ତୁଟି ଯାଇଛି ଦୁଷ୍ମନ୍ତଙ୍କର। ସମୟ ସହ ଅହମିକାର ରଙ୍ଗ ବି ଫିକା ହୋଇଯାଏ। ଦିନେ ଅନୁତପ୍ତ ଦୁଷ୍ମନ୍ତ ସାଉଁଟି ନେଲେ ହାତ ବଢ଼େଇ ସିପ୍ରାଙ୍କୁ ତାଙ୍କର ପ୍ରଶସ୍ତ ବକ୍ଷ ଉପରକୁ, ଆଉ ପଶ୍ଚାତାପର ଲୁହ ବୋହିଗଲା ତାଙ୍କର ନଈ ହୋଇ। ତରଳିଗଲା ସିପ୍ରାଙ୍କ ମନ ଭିତରର ଅଶାନ୍ତ ଦୁର୍ଗ, ଆଉ ସେ ଭୁଲିଗଲେ ତାଙ୍କର ଯେତେ ଅପ୍ରାପ୍ତିର କଥା। ଦୁଷ୍ମନ୍ତ ଡାକୁଛନ୍ତି ସିପ୍ରାଙ୍କୁ, ବାଥରୁମ୍ ଯିବେ ବୋଧେ। ଇଜି ଚେୟାରରୁ ଉଠିଗଲେ ସିପ୍ରା। ଦୁଷ୍ମନ୍ତଙ୍କୁ ବାଥରୁମ୍ ନେଇ ପୁଣି ଶୁଆଇ ଦେଲେ। ପାଖ ଖଟରେ ନିଜେ ମଧ୍ୟ ଟିକେ ଗଡ଼ି ପଡ଼ିଲେ। ସିଦ୍ଧାନ୍ତ ନେଲେ ସେ ସୁଶାନ୍ତକୁ କେବେ ହେଲେ ଦୁଷ୍ମନ୍ତଙ୍କ ପରି ଅବସ୍ଥା ଭୋଗିବାକୁ ଦେବେ ନାହିଁ। ତାକୁ ବୁଝେଇବେ, ଡରେଇବେ ଆଉ ଶାସନ କରିବେ। ଶସ୍ତା ଭେଜାଲ ମଦ ପିଇ ଦିନେ ଯେ ତା'ର ଆଖି ଦୁଇଟିକୁ ନ ହରେଇବ କିଏ କହିବ? କାନ୍ଥ ଘଣ୍ଟାରେ 5ଟା ବାଜିଲା। ସିପ୍ରା ଉଠି ଆସିଲେ। ଦାଣ୍ଡପଟ ବାଟ ଓଳଉଥିଲା ସୁମି। ପିଲା ଦୁଇଟି ତା'ର ଜାକିଜୁକି ହୋଇ ବାରଣ୍ଡାରେ ବସିଛନ୍ତି। ବାରିପଟକୁ ଆସିଲେ ସିପ୍ରା। କବାଟ ସେ ପାଖରୁ ବୁକୁଥରା କାନ୍ଦ ଶୁଣି କବାଟ ଖୋଲିଦେଲେ। ସାଥୀ ହରା କପତିଟି ପରି ଗୁମରି ଗୁମରି କାନ୍ଦୁଛି ସୁଶାନ୍ତ। ସିପ୍ରାଙ୍କୁ ଦେଖିଲା ମାତ୍ରେ ତାଙ୍କ ଗୋଡ଼ ଧରି ଖୁବ୍ କାନ୍ଦିଲା, ଆଉ ବାରମ୍ବାର କହି ଚାଲିଲା ଏହି ଘଟଣାର ପୁନରାବୃତ୍ତି ଆଉ ହେବନି ବୋଲି। ସିପ୍ରା ତ ତାହା ହିଁ ଚାହିଁଥିଲେ। ତେବେ ତା କଥାରେ କି ବିଶ୍ୱାସ, କି ଭରସା? ତାକୁ ଡରେଇବା ପାଇଁ କହିଲେ, ମୋ ପାଖରେ ପ୍ରତିଜ୍ଞା କରିବା ଦରକାର ନାହିଁ। ଆଉ ଥରେ ମଦ ପିଇବୁ ତ ମୋ ଘରୁ ତୋତେ ବାହାର କରିଦେବି, ଆଉ ପୋଲିସ ଥାନାକୁ ପଠେଇ ଦେବି। ସେଠି ଲାଠି ମାଡ଼ ଖାଇ ତୁ ସୁଧୁରିବୁ। ନା ମା, ମୋତେ ଘରୁ ବାହାର କରିଦେଲେ ସ୍ତ୍ରୀ ପିଲା ସହ ମୁଣ୍ଡ କେଉଁଠି ଗୁଞ୍ଜିବି ମା, କାନ୍ଦି କାନ୍ଦି କହିଲା ସୁଶାନ୍ତ। ଅଗଣା କାନ୍ଥ ଆଢ଼ୁଆଳରେ ରହି ସୁମି ତାର ପିଲା ଦୁଇଟି ଭୟରେ ଥରୁଥିଲେ। ତେବେ ତୁ ଏବେ ମନ୍ଦିରକୁ ଯା, ଶିବ ଭଗବାନଙ୍କ ପାଦୁକା ହାତରେ ଧରି ଆଉ ମଦ ପିଇବୁନି ବୋଲି ପ୍ରତିଜ୍ଞା କର, କହି ସିପ୍ରା ଡାକିଲେ ସୁମିକୁ। ଶୀଘ୍ର ଘରକୁ ଯାଇ ସଫାସୁତୁରା ହୋଇ ସୁଶାନ୍ତ ସହ ମନ୍ଦିରକୁ ଯିବାକୁ କହିଲେ। ଅଳ୍ପ ସମୟ ଭିତରେ ସେମାନେ ପ୍ରସ୍ତୁତ ହୋଇ ଆସିଗଲେ। ସିପ୍ରାଙ୍କ ମୁହଁରେ ପ୍ରଶାନ୍ତିର ଚେନାଏ ହସ। କହିଲେ, ସୁଶାନ୍ତ, ଜାଣିଛୁ, ଥରେ ଭଗବାନ ଶିବଙ୍କ ପାଖରେ ପ୍ରତିଜ୍ଞା କରି ଯଦି ଭାଙ୍ଗିବୁ କ'ଣ ହେବ? ତଳକୁ ମୁହଁ କରି କହିଲା ସୁଶାନ୍ତ, ହଁ ମା, ଆମ ଗାଁର କହ୍ନେଇ ଏମିତି ଶିବ ମହାପ୍ରଭୁଙ୍କ ପାଖରେ ମଦ ପିଇବନି ବୋଲି ପ୍ରତିଜ୍ଞା କରିବାର 2 ଦିନ ପରେ ପୁଣି ପିଇଲା, ଆଉ ସେ ବାୟା ହୋଇଗଲା। ମୁଁ ଯଦି ପ୍ରତିଜ୍ଞା ଭାଙ୍ଗିବି, ମୁଁ ମଧ୍ୟ ବାୟା ହେଇଯିବି। ଆପଣଙ୍କୁ କଥା ଦେଉଛି ମା, ମୁଁ ପ୍ରତିଜ୍ଞା ଭାଙ୍ଗିବିନି, କହି ଚାଲିଗଲା ସୁମନ୍ତ ସୁଶାନ୍ତ ସୁମିକୁ ସାଙ୍ଗରେ ନେଇ। ବର୍ଷା ଧୁଆ ଶୀତୁଆ ସକାଳର ଆକାଶରେ ବିଛେଇ ହୋଇଯାଇଥିଲା ବାଳ ସୂର୍ଯ୍ୟଙ୍କର ସୁନେଲି କିରଣ। ଚକ୍ରବାଳରୁ ଉଙ୍କି ଆସୁଥିଲେ ନାଲି ଟହ ଟହ ନୂଆ ସୂର୍ଯ୍ୟ।